Hello student, welcome to my channel Learn with Nagina. ଷଷ୍ଠ ଶ୍ରେଣୀ ଉତ୍ଥାନ ବିଜ୍ଞାନର ଅଷ୍ଟମ ଅଧ୍ୟାୟଟି ରହିଛି ପରିସ୍ଥାନ। ଏହି ଅଧ୍ୟାୟରେ ବିଭିନ୍ନ ପରିସ୍ଥାନରେ ବାସ କରୁଥିବା ଜୀବମାନଙ୍କର ଉପଯୋଜନା ଗୁଡ଼ିକ ଜାଣିବେ, ପରିସ୍ଥାନରେ ଥିବା ଜୈବିକ ଓ ଅଜୈବିକ ଉପାଦାନ ଗୁଡ଼ିକୁ ଚିହ୍ନିବେ। କାର୍ଯ୍ୟପଦଟି ଏହିଭଳି ଭାବରେ ରହିଛି। ପ୍ରଥମ କ୍ୱେଶ୍ଚେନ୍ଟି ରହିଛି, ନିମ୍ନୋକ୍ତ ମଧ୍ୟରୁ ଜଳରେ ଥିବା ପ୍ରାଣୀମାନଙ୍କୁ ଗୋଲ ବୁଲାଅ ଓ ସ୍ଥଳରେ ଥିବା ପ୍ରାଣୀମାନଙ୍କ ତଳେ ଗାର ଦିଅ। ମାଛ ମାଛ ଆମର ଜଳରେ ରହେ, ତାକୁ ଗୋଲ ବୁଲେଇବା, ଝିଟିପିଟି ଆମର ସ୍ଥଳ ଭାଗରେ ରହେ, ତା ତଳେ ଗାର ଦେବା, କଙ୍କଡ଼ା ଆମର ଜଳରେ ଏବଂ ଚୁଙ୍ଗୁଡ଼ି ଜଳରେ ରହେ, ସେଥିରେ ଗୋଲ ବୁଲେଇବା, ଭାଲୁ ମଣିଷ ଆମର ସ୍ଥଳ ଭାଗରେ ରହନ୍ତି, ତାକୁ ତଳେ ଗାର ଦେବା। ଦୁଇ ନମ୍ବର କ୍ୱେଶ୍ଚେନ୍ ରହିଛି, ଓଟ କେଉଁଠି ରହେ, ମରୁଭୂମି ନା ଜଙ୍ଗଲ? ତ ଓଟ ଆମର ମରୁଭୂମିରେ ରହିଥାଏ। କାଉ କେଉଁଠି ରହେ, ଗଛ ନା ପୋଖରୀ? ତ କାଉ ସମସ୍ତେ ଜାଣିଛ ଗଛରେ ରହିଥାଏ। ଚାରି ନମ୍ବର ରହିଛି, ପାଣିରେ ରହୁଥିବା ପ୍ରାଣୀମାନଙ୍କୁ କ'ଣ କୁହାଯାଏ, ଜଳଚର ନା ସ୍ଥଳଚର? ତ ପାଣିରେ ରହୁଥିବା ପ୍ରାଣୀମାନଙ୍କୁ ଜଳଚର ପ୍ରାଣୀ କୁହାଯାଏ। ନମ୍ବର ଫାଇଭ ରହିଛି, ବେଙ୍ଗ କେଉଁଠି ରହେ, ଜଳ ସ୍ଥଳ ଉଭୟ ଜଳ ସ୍ଥଳ ଗଛ ଉପରେ? ତ ବେଙ୍ଗ ଆମର ଉଭୟ ଜଳ ଓ ସ୍ଥଳ ଭାଗରେ ରହିଥାଏ। ନେକ୍ସଟ କ୍ୱେଶ୍ଚେନ୍ ରହିଛି, ଉଦ୍ଭିଦ ଓ ପ୍ରାଣୀ ବାସ କରୁଥିବା ସ୍ଥାନ ସହ ଖାପ ଖୁଆଇ ଚଳିବାକୁ କ'ଣ କହନ୍ତି? ଉଦ୍ଭିଦ ଓ ପ୍ରାଣୀ ବାସ କରୁଥିବା ସ୍ଥାନ ସହ ଖାପ ଖୁଆଇ ଚଳିବାକୁ ଉପଯୋଜନ କୁହାଯାଏ। ମାଛ ପହଁରିବା ବେଳେ ଦିଗ ପରିବର୍ତ୍ତନ ପାଇଁ ତା'ର କେଉଁ ଅଂଶଟି ତାକୁ ସାହାଯ୍ୟ କରେ, ଲାଞ୍ଜ, ପାଟି, ଗାଲିସି, କାତି? ତା'ର ଲାଞ୍ଜ ତାକୁ ଦିଗ ପରିବର୍ତ୍ତନରେ ସାହାଯ୍ୟ କରିଥାଏ। ନେକ୍ସଟ କ୍ୱେଶ୍ଚେନ୍ ରହିଛି, ଆମର ନିମ୍ନୋକ୍ତ ଉଦ୍ଭିଦ କେଉଁଠି ଦେଖାଯାଏ, ସପ୍ତଫେଣୀ ମରୁଭୂମିରେ ଦେଖାଯାଏ ଏବଂ ପଦ୍ମ ଜଳଭାରେ ଦେଖାଯାଏ। ନଅ ନମ୍ବର ରହିଛି, ଦୁଇଟି ଉଭୟଚର ପ୍ରାଣୀର ନାମ ଲେଖ, ବେଙ୍ଗ ଆମର ହେଲା ଉଭୟଚର ପ୍ରାଣୀ ଏବଂ ସାପ ମଧ୍ୟ ଆମର ଉଭୟଚର ପ୍ରାଣୀ ଅଟେ। ଦଶ ନମ୍ବର ରହିଛି, ଚମରି ଗାଈ କେଉଁ ଅଞ୍ଚଳରେ ଦେଖାଯାଏ, ଚମରି ଗାଈ ଆମ ଭାରତର ଲଦାଖ ଅଞ୍ଚଳରେ ଦେଖାଯାଇଥାଏ। ତାପରେ ଆମର ଗୋଟିଏ ଆକଳନ ଫର୍ଦ୍ଦ ରହିଛି, ଯେଉଁଥିରେ ଏକ ନମ୍ବର କ୍ୱେଶ୍ଚେନ୍ ରହିଛି, ଉଦ୍ଭିଦ ଓ ପ୍ରାଣୀମାନଙ୍କର ବାସସ୍ଥାନ ଓ ତା'ର ଚତୁଃପାର୍ଶ୍ୱକୁ ଡେନ୍ସ କହନ୍ତି, ଯେଉଁଠାରେ ଉଦ୍ଭିଦ ବା ପ୍ରାଣୀମାନେ ରହିଥାନ୍ତି ତାଙ୍କର ବାସସ୍ଥାନ ଓ ତା'ର ଚତୁଃପାର୍ଶ୍ୱକୁ ପରିସ୍ଥାନ କୁହାଯାଏ। ନେକ୍ସଟ ରହିଛି, ଡେନ୍ସ ଏକ ମରୁଜ ଉଦ୍ଭିଦ, ବର, ଖଜୁରୀ, ଆମ୍ବ, କଇଁ? ତ ଖଜୁରୀ ଯେଉଁ ରହିଛି, ଖଜୁରୀ ଗଛ, ଏଇଟା ଗୋଟିଏ ମରୁଜ ଉଦ୍ଭିଦ। ଦୁଇଟି ଜଳଜ ଉଦ୍ଭିଦର ନାମ ଲେଖ, ଆମର ପଦ୍ମ ଓ କଇଁ ହେଲା ଦୁଇଟି ଜଳଜ ଉଦ୍ଭିଦ। ଚାରି ନମ୍ବର ରହିଛି, ପିଲାମାନେ ଆମର ଶରୀରର କେତେକ ବିଶେଷ ଗୁଣ ଯୋଗୁଁ ଜୀବମାନେ ବାସ କରୁଥିବା ସ୍ଥାନରେ ନିଜକୁ ଖାପ ଖୁଆଇ ଚଳିବାକୁ କ'ଣ କହନ୍ତି, ପରିସ୍ଥାନ, ଉପଯୋଜନ, ବାସସ୍ଥାନ, କାରକ? ତ ଏହାକୁ ଉପଯୋଜନ କୁହାଯାଏ। ଯେମିତି ଆମର ଓଟ ମରୁଭୂମିରେ ରହିଥାଏ, ତା ପିଠିରେ କୁଜ ଥାଏ ଯାହା ତାକୁ ସେଇଥିରେ ତା'ର ପାଣି ସେ ସାଇତି ରଖେ, ସେ ବହୁ କେତେ ଦିନ 10-15 ଦିନ ପାଣି ନ ପିଇ ମଧ୍ୟ ସେ ବଞ୍ଚିପାରେ। ତା'ର ମାଂସଳ ପାଦ ତାକୁ ମରୁଭୂମିର ବାଲିରେ ତାକୁ ଚାଲିବାରେ ସାହାଯ୍ୟ କରିଥାଏ। ସେହିପରି ମାଛର ଗାଲିସି ତା'ର ଲାଞ୍ଜ କାତି ତାକୁ ଜଳରେ ରହିବାକୁ ସାହାଯ୍ୟ କରିଥାଏ। ଏଇ ଯେଉଁ ଏମାନେ ଏଇ ଜୀବମାନେ ଯେଉଁ ରହିଥାନ୍ତି ନିଜକୁ ଖାପ ଖୁଆଇ ଚଳିବାକୁ ତାଙ୍କର ଉପଯୋଜନା କୁହାଯାଏ। ପାଞ୍ଚ ନମ୍ବର ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି କେବଳ ଜୈବିକ ପରିସ୍ଥାନ, ବାଘ, ହରିଣ, ଘାସ, ମୃତ୍ତିକା? ମୃତ୍ତିକା ହେଉଛି ଆମର ଅଜୈବିକ କାରକ, ତ ଏଇଟା ଆମର ଜୈବିକ ପରିସ୍ଥାନରେ ପରିଗଣିତ ହେବ ନାହିଁ। ଶିଳା, ମୃତ୍ତିକା, ଗଛ, ବାୟୁ? ତ ଏଇଠି ଶିଳା, ମୃତ୍ତିକା ଏବଂ ବାୟୁ ହେଲା ଆମର ଅଜୈବିକ କାରକ। ବାଲି, କଇଁଚ, କଙ୍କଡ଼ା, ଶିଳା? ବାଲି ଆଉ ଶିଳା ହେଉଛି ଆମର ଅଜୈବିକ କାରକ, ତ ଏଇଟା ମଧ୍ୟ ଜୈବିକ ପରିସ୍ଥାନର ଅନ୍ତର୍ଭୁକ୍ତ ନୁହନ୍ତି। ତ ମାଛ, ଉଦ୍ଭିଦ, ମାଛ, ବେଙ୍ଗ, କୀଟ ଏ ସମସ୍ତେ ହେଉଛନ୍ତି ଜୈବିକ କାରକ, ତ ଏଇଟା ଆମର ହେଲା ଜୈବିକ ପରିସ୍ଥାନ। ନେକ୍ସଟ ଛଅ ନମ୍ବର ରହିଛି, ମାଛର ନିମ୍ନୋକ୍ତ ଅଂଶଗୁଡ଼ିକ ତାକୁ ପାଣିରେ ରହିବା ପାଇଁ କିପରି ସାହାଯ୍ୟ କରେ, ଲାଞ୍ଜ, ଲାଞ୍ଜ ତାକୁ ମାଛକୁ ଦିଗ ପରିବର୍ତ୍ତନରେ ସାହାଯ୍ୟ କରିଥାଏ, ଗାଲିସି, ଗାଲିସି ତାକୁ ଶ୍ୱାସକ୍ରିୟା ନେବାରେ ସାହାଯ୍ୟ କରିଥାଏ, ଜଳରେ ମିଶି ରହିଥିବା ଅମ୍ଳଜାନ ଗ୍ରହଣ କରିବାରେ ସାହାଯ୍ୟ କରିଥାଏ।
7 नंबर रहिछि मरुभूमि रे नागफेणी सप्तफेणी भळि कंटा जातीय गछ अधिक देखा जांती काहिकि केना मरुभूमि रे जलभाव थाए एही उद्भिद गुड़िकर पत्र रूपांतरित होई कंटारे परिणत हुए तेणु एहि उद्भिद गुड़िक उच्छेदन प्रक्रिया रे अति कम जल वायुमंडल को छाड़ी थाए जदि एहि गछ गुड़िकर अधिक पत्र थांता से माने अधिक परिमाण रे जलीय बाष्प वायुमंडल को छाड़ी थांती किंतु सेठारे मरुभूमि रे जल भाव थाए तेणु एहि उद्भिद गुड़िकर पत्र जो रहिछि कंटारे रूपांतरित होई जाइछि जहाँ फलरे से माने अति कम परिमाण रे जल वायुमंडल को छाड़ी थांती ତ ସେ ମରୁଭୂମିରେ ସେଥିପାଇଁ ନାଗଫେଣୀ ଓ ସପ୍ତଫେଣୀ ଭଳି କଣ୍ଟା ଜାତୀୟ ଗଛ ଅଧିକ ଦେଖାଯାଆନ୍ତି ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 8 ନମ୍ବରରେ ରହିଛି ପଦ୍ମଫୁଲର କେଉଁ ଉପଯୋଜନ ଯୋଗୁଁ ଏହା ପୋଖରୀରେ ଭାସେ ଏହି ଉଦ୍ଭିଦ ପଦ୍ମ ଏଇ ଯେଉଁ ଆମ ଉଦ୍ଭିଦ ହେଲା ପଦ୍ମ କାଣ୍ଡରେ ଏହାର ଏହି ଗଛର କାଣ୍ଡରେ ଅସଂଖ୍ୟ ବାୟୁ କୋଠରୀ ଥାଏ ଯାହା ସେଗୁଡ଼ିକୁ ପାଣିରେ ଭାସିବାରେ ସାହାଯ୍ୟ କରିଥାଏ ନହେଲେ ଆମର କ'ଣ ହୋଇଥାନ୍ତା ଅନ୍ୟ ଗଛ ଭଳି ଏଗୁଡ଼ିକ ପାଣିରେ ରହିଲେ ଶୀଘ୍ର ଖରାପ ହୋଇଯାଆନ୍ତି କିନ୍ତୁ ଯେହେତୁ ତାଙ୍କର କାଣ୍ଡରେ ଅସଂଖ୍ୟ ବାୟୁ ରହିଛି ସେମାନେ ପାଣିରେ ଭାସନ୍ତି 9 ନମ୍ବର ରହିଛି 2 ଉଭୟଚର ପ୍ରାଣୀର ନାମ ଲେଖ ବେଙ୍ଗ ଓ ସାପ ହେଲେ ଆମର 2 ଉଭୟଚର ପ୍ରାଣୀ ପାର୍ଥକ୍ୟ ଦର୍ଶାଅ ତ ରହିଛି ଆମର ଜଳୀୟ ପରିସ୍ଥାନ ଓ ସ୍ଥଳୀୟ ପରିସ୍ଥାନ ଜଳୀୟ ପରିସ୍ଥାନ କାହାକୁ କହିବା ନଦୀ ହ୍ରଦ ପୋଖରୀ ଓ ସମୁଦ୍ରକୁ ନେଇ ଜଳୀୟ ପରିସ୍ଥାନ ଗଠିତ ତ ଜଳୀୟ ପରିସ୍ଥାନରେ କିଏ ରହେ ମାଛ କୁମ୍ଭୀର କଇଁଚ ଗେଣ୍ଡା ଏସବୁ ଆମର ଜଳୀୟ ପରିସ୍ଥାନରେ ବାସ କରନ୍ତି ଏ ହେଲେ ପ୍ରାଣୀ ଉଦ୍ଭିଦ ହେଲା ଆମର ପଦ୍ମ କଇଁ ଏଭଳିଆ ଗଛ ଗୁଡ଼ିକ ଚିଙ୍ଗୁଡ଼ିଆ ଦଳ ଏସବୁ ଉଦ୍ଭିଦ ଆମର ଜଳୀୟ ପରିସ୍ଥାନରେ ଦେଖାଯାଆନ୍ତି ପରିସ୍ଥାନ କାହା କହିବା ଜଙ୍ଗଲ ମରୁଭୂମି ତୃଣଭୂମି ଓ ପାର୍ବତ୍ୟାଞ୍ଚଳକୁ ନେଇ ସ୍ଥଳୀୟ ପରିସ୍ଥାନ ଗଠିତ ଯେମିତି ଆମର ମରୁଭୂମିରେ ଓଟ ରହିଲା ଖଜୁରୀ ଗଛ ରହିଲା ତାପରେ ତୃଣଭୂମି ପାର୍ବତ୍ୟାଞ୍ଚଳରେ ଆମର ଜଙ୍ଗଲ ଅଞ୍ଚଳରେ ହାତୀ ବାଘ ଭାଲୁ ଏସବୁ ରହିଲେ ତ ଏଇଭଳି ଭାବରେ ଭିନ୍ନ ଭିନ୍ନ ପରିସ୍ଥାନରେ ଜଳୀୟ ପରିସ୍ଥାନରେ ଅଲଗା ପ୍ରକାରର ଉଦ୍ଭିଦ ଏବଂ ପ୍ରାଣୀ ଦେଖାଯାଆନ୍ତି ଏବଂ ସ୍ଥଳୀୟ ପରିସ୍ଥାନରେ ଅଲଗା ପ୍ରକାରର ଉଦ୍ଭିଦ ଓ ପ୍ରାଣୀମାନେ ଦେଖାଯାଆନ୍ତି ଲାଷ୍ଟ କ୍ୱେଶ୍ଚନ୍ ରହିଛି ଓଟକୁ ମରୁଭୂମିର ଜାହାଜ କୁହାଯାଏ କାହିଁକି କାହିଁକି ନା ଓଟର ଗୋଟାଳିଆ ଖୁରାବିହୀନ ମାଂସଳ ପାଦ ସେମାନଙ୍କୁ ଉତ୍ତପ୍ତ ମରୁବାଲିରେ ଚାଲିବାରେ ସାହାଯ୍ୟ କରେ ଯାହାଫଳରେ ସେମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସହଜରେ ଯିବା ଆସିବା କରିପାରନ୍ତି ତେଣୁ ଓଟକୁ ମରୁଭୂମିର ଜାହାଜ କୁହାଯାଏ ତ ଏଇଭଳି ଭାବରେ ଆମର ଅଷ୍ଟମ ଅଧ୍ୟାୟ ସରିଲା ନେକ୍ସଟ ଅଧ୍ୟାୟ ସହିତ ପୁଣି ଥରେ ଦେଖା ହେବ ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ ଆଣ୍ଡ କମେଣ୍ଟ କରିବ ଏବଂ ସେୟାର କରିବାକୁ ଭୁଲିବ ନାହିଁ